ଆମେ ଆସି ପହଞ୍ଚିଗଲୁ ଡିମାର୍ଟ। ଚାଲନ୍ତୁ କ'ଣ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟା। ଆମେ welcome କରୁଛୁ ତାପସ ପ୍ରିୟା କୁକିଂ ବ୍ଲଗ୍କୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ଏମିତି ଏକ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ଆମେ କେଉଁ କୁକିଂ ବ୍ଲଗ୍ କି ଖାଇବା ବ୍ଲଗ୍ ଆଣିନାହାନ୍ତି। ଆଜି ଆମେ ଆମ ପର୍ସନାଲ୍ ବ୍ଲଗ୍ ଆଣିଛନ୍ତି। ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ଆମେ ଯିବା ସପିଂ କରିବା ପାଇଁ। ଆଜି ମୁଁ ଦେଖେଇବି କ'ଣ କ'ଣ ସପିଂ କରିନି, ଆପଣମାନଙ୍କୁ ବେଙ୍ଗଲୋର ନଜରିଆ ବି ଦେଖେଇଦେବି। ଆଉ ମୁଁ ତ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ ରେଡ଼ି ହେଇଛନ୍ତି କି ନାହିଁ। ଆହୁରି ରେଡ଼ି ହେଇନ? ହଉଛି। ହଉଛି, 2 ମିନିଟ୍। ଦେଖନ୍ତୁ, ମୁଁ ଫାଷ୍ଟ ରେଡ଼ି ହେଇସାରିଛି, କିନ୍ତୁ ମୋ ହଜବେଣ୍ଡ ଆହୁରି ରେଡ଼ି ହେଇନାହାନ୍ତି। ଆକ୍ଚୁଆଲି କହିତେ ଗଲେ ମୁଁ ରେଡ଼ି ହେଇସାରିଲଣି ନା? ହୁଁ। ଆରେ ବା, ଏ ଚଷମା ବାଡେଇକି ପୁରା ହିରୋ ଭଳିଆ। ହଁ, କୋଉଠିକି ଯାଉଛ, ଟିକେ କହିଦଉନ ସାଙ୍ଗମାନଙ୍କୁ। ହାଏ, ସପିଂ ମଲ୍ ଯାଉଛୁ ଆମେ। ଆମେ ବାହାରି ଗଲୁ ସପିଂ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରିଛନ୍ତି। ଗଲା ରେଡ଼ି ତ? ବାପରେ ବାପ, ବେଙ୍ଗଲୋରର କେତେ ଟ୍ରାଫିକ୍ ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ଡିମାର୍ଟ। ଚାଲନ୍ତୁ କ'ଣ ସପିଂ କରିବା। ଆଗେ ହେଉଛି ଆମ ମାମାଙ୍କ ପାଇଁ ଚାହା ପତି କିଣା ହେଉଛି। ଦେଖନ୍ତୁ, 500 ଗ୍ରାମ ଓନ୍ଲି କମ୍ ପଇସାର ଡିମାର୍ଟର ମିଳୁଛି। ତାପରେ ଆମେ ସିଡ଼ିର ଉପରକୁ ଗଲୁ। ଦେଖନ୍ତୁ, ତାପରେ ଆମେ ସାବୁନ ସେକ୍ସନକୁ ଗଲୁ। ସାବୁନ ସେକ୍ସନର ମମିକୁ ହ୍ୱାଇଟ୍ କଲର୍ ସନ୍ତୁର ଭଲ ଲାଗେ, ନେଇ ଆଇନୁ। ଆଉ ଆମ ବାବୁ ଆମର ସେଣ୍ଟ ଦେଖିନେଲେ ସେଇ ଟାଇମ୍ର। ଦେଖି ନିଅନ୍ତୁ, ତାଙ୍କୁ ଫଗ୍ ବହୁତ ଭଲ ଲାଗେ, ତ ସେଣ୍ଟ ନେଇଗଲେ। ତାପରେ ଆମେ ଚାଲି ଆସିଲୁ ଶ୍ୟାମ୍ପୁ ସେକ୍ସନକୁ। ଆଉ ମୋର ହେଉଛି କାର୍ତ୍ତିକା ଶ୍ୟାମ୍ପୁ, ତ ମୁଁ ସେଇଟାକୁ ନେଇ ଆଇନି। ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ଭିମ୍ ବାର୍ ବି ପକାଇଦେନୁ, ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତାପରେ ଆମେ ନେଇ ଆସିନୁ ଟୁଥପେଷ୍ଟ। ତାପରେ ଚାଲିଗନୁ ଫେସ୍ ୱାଶ୍ ସେକ୍ସନକୁ। ତାପରେ ପଳେଇ ଆସିନୁ ହ୍ୱିଲ୍ ସର୍ଫ ପାଉଡ଼ର କିଣିନେନୁ। କିଣି ସାରିଲା ପରେ ସବୁ ବେଷ୍ଟ ଅଫର୍ର ଅଛି। ତାପରେ ଆମେ ଆସିକି ବଟଲ୍ ସେକ୍ସନରେ ପହଞ୍ଚିଗଲୁ। ବଟଲ୍ ସେକ୍ସନରେ ମୁଁ ମୋତେ ବଟଲ୍ ଭଲ ଲାଗିଲା ଗୋଟେ, ଜିଦ୍ଦି କରିକି ଗୋଟେ ବଟଲ୍ ବି ନେଇ ଆସିଲି। ତାପରେ ଦେଖନ୍ତୁ, ଚାରିଆଡ଼େ ବୁଲେଇକି ଦେଖାଉଛି ତୁମକୁ। ତାପରେ ମୁଁ ଗୋଟେ ବାଉଲ୍ ଦେଖିଲି, ମୋତେ ବହୁତ ଭଲ ଲାଗିଥିଲା, ସେଟା ବି ନେନି। ଆଉ ତାପରେ ବାଉଲ୍ ବି ନେଇ ଆନି ଭଜା ଭଜା ତରକାରୀ ଖାଇବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଥିଲା ଏଇଟା। ତାପରେ ଆମେ ପଳେଇ ଆସିନୁ ବିଲିଂ ସେକ୍ସନକୁ, ବିଲିଂ କରିଦେନୁ। ଦେଖନ୍ତୁ, ବିଲିଂ ହେଇସାରିଲା ପରେ ଆମେ ଏକ୍ଜିଟ୍ ବି ହେଇଗଲୁ। ଏକ୍ଜିଟ୍ ହେଇକି ମୋତେ ଆଇସ୍କ୍ରିମ୍ ଖାଇବାକୁ ମନ ହେଇଥିଲା, ଆଇସ୍କ୍ରିମ୍ ନେଇ ଆସିଲି। ଥଣ୍ଡା ଥଣ୍ଡା ପାଗରେ ଆଇସ୍କ୍ରିମ୍ କେମିତି ଲାଗୁଛି? ପୁରା କୁଲ୍ କୁଲ୍। ଯିଏ ଖାଇବା ଆସ ଆଇସ୍କ୍ରିମ୍ ଆମ ସହିତ। ପୁରା ଥଣ୍ଡା ପାଗରେ ପୁରା କୁଲ୍ କୁଲ୍ ଆଇସ୍କ୍ରିମ୍। ଆଉ ଭିଡ଼ିଓଟାକୁ ଲଙ୍ଗ୍ କରିବନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ନୂଆ ଚ୍ୟାନେଲକୁ। Thank you. Jay Jagannath.